କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ବିଜୁ ପଟ୍ଟନାୟକ କଲଚରାଲ ହେରିଟେଜ ସେଣ୍ଟର ଜୁନାଗଡ଼ ହାଇସ୍କୁଲ ପଡ଼ିଆଠାରେ ସୌର ଆଲୋକୀକରଣ ବ୍ୟବସ୍ଥାର ଉଦ୍ଘାଟନ ହୋଇଯାଇଛି। ଏହି ସୌର ଆଲୋକୀକରଣ ବ୍ୟବସ୍ଥାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରର ଶକ୍ତି ଶିଳ୍ପ ଓ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରି ସୌର ଆଲୋକୀକରଣର ଉଦ୍ଘାଟନ କରିଥିଲେ। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜୁନାଗଡ଼ ଏନ୍ଏସ୍ସିର ପୂର୍ବତନ ଅଧ୍ୟକ୍ଷ ମହେଶ ସାହୁ, ବରିଷ୍ଠ କବି କୈଳାସ ରାଉତ, ବରିଷ୍ଠ ଓକିଲ ମଦନମୋହନ ସାହୁ, ବରିଷ୍ଠ ବିଶିଷ୍ଟ ବ୍ୟବସାୟୀ ଦୁର୍ଗାପ୍ରସାଦ ନାୟକ, ଜୁନାଗଡ଼ ହାଇସ୍କୁଲର ପୁରାତନ ଛାତ୍ର ସଂସଦ ସଭାପତି ସନ୍ତୋଷ କୁମାର ସିଂହଦେଓ ପ୍ରମୁଖ ମଞ୍ଚସୀନ ଥିଲେ। ଏ ଅବସରରେ ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆଠାରେ ଜୁନାଗଡ଼ର ଅନେକ ଯୁବକ, ବୁଦ୍ଧିଜୀବୀ ଓ ବ୍ୟବସାୟୀ ଉପସ୍ଥିତ ଥିଲେ। ଜୁନାଗଡ଼ରୁ ସନ୍ତୋଷ ସିଂହଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।